ବିସିସିଆଇ ସଭାପତି ପଦରୁ ସୌରଭ ଗାଙ୍ଗୁଲିଙ୍କ ଇସ୍ତଫା। ଗାଙ୍ଗୁଲି ଇସ୍ତଫା ଦେଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଗାଙ୍ଗୁଲିଙ୍କ ଇସ୍ତଫା ନେଇ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଯୋଜନା ନେଇ ଟ୍ୱିଟ୍ କରି ସମର୍ଥକଙ୍କୁ ଜଣାଇଲେ ଗାଙ୍ଗୁଲି, ନୂଆ କିଛି କରିବାକୁ ଚାହୁଁଛି ବୋଲି କହିଲେ ଗାଙ୍ଗୁଲି। ମୁଁ ନୂଆ ଯୋଜନା କରୁଛି, ଆଶା ଆପଣମାନଙ୍କ ସମର୍ଥନ ମିଳିବ। ଏବେ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିବି। କ୍ରିକେଟ୍ ମୋତେ ବହୁତ କିଛି ଦେଇଛି, ଲୋକଙ୍କ ଭଲ ପାଇବା ମିଳିଛି। 30 ବର୍ଷର କ୍ରିକେଟ୍ ଜୀବନକୁ ଅଲବିଦା କହିଲେ ସୌରଭ ଗାଙ୍ଗୁଲି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ ରହିଛନ୍ତି। ସୁଶାନ୍ତ, ସୌରଭ ଗାଙ୍ଗୁଲି ଯେତେବେଳେ ଫିଲ୍ଡରେ ଥିଲେ ଆଜ୍ ଏ ପ୍ଲେୟାର, ସେତେବେଳେ ତାଙ୍କ ପରଫର୍ମାନ୍ସ ସବୁବେଳେ ପାଇଁ ଚର୍ଚ୍ଚା ରହୁଥିଲା। ତାପରେ ଯେତେବେଳେ ବିସିସିଆଇ ଅଧ୍ୟକ୍ଷ ହେଲେ ସେତେବେଳେ ବି ତାଙ୍କର ଅନେକ ଡିସିସନ୍ ମେକିଂ ସବୁବେଳେ ଚର୍ଚ୍ଚାକୁ ଆସିଥିଲା। ଏବଂ ରିସେଣ୍ଟ କଥା ଯଦି ଆମେ କହିବା, ବିରାଟ କୋହଲିଙ୍କୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ରହିଥିଲେ। ତେବେ ସବୁ ଚର୍ଚ୍ଚାର ଅବସାନ ଘଟାଇ ବର୍ତ୍ତମାନ ଯଦି ଆମେ ଦେଖିବା କି ସେ ଇସ୍ତଫା ଦେଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତ ଏକ୍ଜାକ୍ଟଲି ସତ କ'ଣ? ଏବଂ ଏଇ ରିଜାଇନ୍ ପଛର ହଠାତ୍ ମାନେ ଯୋଉ ରିଜାଇନ୍ ଦେଲେ ସୌରଭ ଗାଙ୍ଗୁଲିଆ ପଛର କାରଣ କ'ଣ? ଦେଖନ୍ତୁ ନୀଳିମା, ଆପଣ ଯୋଉଟା କହୁଥିଲେ, ସୌରଭ ଗାଙ୍ଗୁଲି ଆପଣ ଦେଖୁଥିବେ 1992 ମସିହାରୁ କ୍ରିକେଟ ଡେବ୍ୟୁ କରିଥିଲେ ଏବଂ କହିବାକୁ ଗଲେ 1992 ମସିହାରେ ସେ ଭାରତୀୟ ଦଳର ନିୟମିତ ସଦସ୍ୟ ନଥିଲେ। ମାତ୍ର ଆପଣ ଦେଖନ୍ତୁ 1996 ମସିହା ପରଠାରୁ ଗାଙ୍ଗୁଲି ଭାରତୀୟ ଦଳର ନିୟମିତ ସଦସ୍ୟ ହୋଇ ରହିଥିଲେ ଏବଂ ପାଖାପାଖି ଯୋଉ 2ଟି ଫର୍ମାଟ ଆପଣ ଦେଖିଥିବେ, ଓଡିଆଇ ଫର୍ମାଟ କିମ୍ବା ଟେଷ୍ଟ ଫର୍ମାଟ, ସବୁଥିରେ ଗାଙ୍ଗୁଲି ଭାରତୀୟ ଦଳର ନିୟମିତ ସଦସ୍ୟ ହୋଇଥିଲେ ଏବଂ 2003 ବିଶ୍ୱକପ୍ରେ ଆପଣ ଦେଖିଥିବେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ଭାରତୀୟ ଦଳ ମଧ୍ୟ ରନର୍ ଅପ୍ ହୋଇଥିଲା। ତାପରେ ଆପଣ ଦେଖିଥିବେ ଯେତେ ବି ସେହି ସମୟରେ ଯୁବ ପ୍ଲେୟାର ଆସିଥିଲେ ସମସ୍ତେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱକୁ ପ୍ରଶଂସା କରୁଥିଲେ ଏବଂ ସୌରଭ ଗାଙ୍ଗୁଲି ମଧ୍ୟ ଯୁବ ଖେଳାଳିଙ୍କୁ ବ୍ୟାକ୍ କରୁଥିଲେ ଏବଂ କହିବାକୁ ଗଲେ ଭାରତୀୟ କ୍ରିକେଟର ଯଦି ମୂଳଦୁଆ କିଏ ପକାଇଥିଲେ ସିଏ ହେଉଛନ୍ତି ସୌରଭ ଗାଙ୍ଗୁଲି। ତାପରେ କ୍ରିକେଟରୁ ଅବସର ନେବା ପରେ 2015ରୁ 2019 ମସିହା ପର୍ଯ୍ୟନ୍ତ ଯୋଉ ୱେଷ୍ଟ ବେଙ୍ଗଲ କ୍ରିକେଟ ବୋର୍ଡ ରହିଛି ତାର ମଧ୍ୟ ପ୍ରେସିଡେଣ୍ଟ ଭାବରେ ସୌରଭ ଗାଙ୍ଗୁଲି କାମ କରିଛନ୍ତି ଏବଂ ଆପଣ ଦେଖିଥିବେ ଅନେକ ମଧ୍ୟ ଯୁବ ପ୍ରତିଭାବାନ କ୍ରିକେଟର ସେଠୁ ମଧ୍ୟ ସୃଷ୍ଟି କରିଛନ୍ତି ସୌରଭ ଗାଙ୍ଗୁଲି। ଏବଂ 2019 ମସିହା ଅକ୍ଟୋବର ମାସରେ ବିସିସିଆଇ ପ୍ରେସିଡେଣ୍ଟ ପଦବୀରେ ଗାଙ୍ଗୁଲିଙ୍କୁ ବସାଯାଇଥିଲା ଏବଂ ସେପଟରୁ ଆପଣ ଦେଖୁଥିବେ ଯୋଉ ବି କ୍ରୀଡ଼ାରେ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ବିସିସିଆଇ ପକ୍ଷରୁ, ଗାଙ୍ଗୁଲି ମଧ୍ୟ ସେସବୁକୁ ଗ୍ରହଣ କରିଛନ୍ତି ଏବଂ ତା ସହିତ କୋଭଳି ଭାବେ ଟିମ୍ ଇଣ୍ଡିଆର ବିକାଶ ହବ ଏବଂ ଯୋଉମାନେ ଖେଳାଳିମାନଙ୍କର କୋଭଳି ଭାବେ ଡେଭଲପ୍ ହବ ସେସବୁ ଉପରେ ବିଶେଷ ଭାବେ ଫୋକସ୍ କରିଛନ୍ତି। ଗୋଟେ ସମୟରେ ଆପଣ ଦେଖିଥିବେ 2-2ଟି ମଧ୍ୟ ଏକା ସମୟରେ ଆମର 2-2ଟି ଟିମ୍ ମଧ୍ୟ ଖେଳିପାରିଥିଲା। ଆପଣ ଶ୍ରୀଲଙ୍କାରେ ଆମର ଗୋଟେ ଟିମ୍ ଥିଲା ଏବଂ ଇଂଲଣ୍ଡରେ ମଧ୍ୟ ଗୋଟେ ଟିମ୍ ଥିଲା। ନିହାତି ଭାବେ କହିବାକୁ ହେଲେ ଗୋଟେ ଗୋଟେ ସବୁଠୁ ବଡ଼ ନିଷ୍ପତ୍ତି ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ କୋଚ୍ କରିବା, ଭାରତୀୟ ଦଳର କୋଚ୍ କରିବା ଏବଂ ଯୋଉ ଏନ୍ସିଏର ଅଧ୍ୟକ୍ଷ, ଏନ୍ସିଏ ଯୋଉ ରହିଛି ନ୍ୟାସନାଲ କ୍ରିକେଟ ଏକାଡେମୀ, ତାର ମଧ୍ୟ ଅଧ୍ୟକ୍ଷ ଭିବେଶ ଲକ୍ଷ୍ମଣଙ୍କ ଭଳି ଟ୍ୟାଲେଣ୍ଟେଡ କ୍ରିକେଟରଙ୍କୁ କରିବା, ଏ ସବୁର ଯଦି ଦେଖିବା ଏ ସବୁର ଡିସିସନ ପଛରେ କୋଉଠି ନା କୋଉଠି ସୌରଭ ଗାଙ୍ଗୁଲିଙ୍କ ବହୁତ ବଡ଼ ଭୂମିକା ରହିଛି। ତା ସହିତ ଆପଣ ଦେଖିଥିବେ ଯୋଉ ଭାବେ କିଛି ବିଗତ କିଛି ବର୍ଷରେ ଆପଣ ବିଶ୍ୱ କ୍ରିକେଟର ଆପଣ ଟେଷ୍ଟ ଫର୍ମାଟରେ କହିବା କିମ୍ବା ଏକଦିବସୀୟ ଫର୍ମାଟ, T20 ଫର୍ମାଟ, ଯେକୌଣସି ଫର୍ମାଟରେ ହଉ, ଭାରତୀୟ କ୍ରିକେଟର ଗୋଟେ ରାଜ ଚାଲିଛି। ଟେଷ୍ଟରେ ଆମେ ଲଗାତାର 5 ବର୍ଷ ଆମେ ନମ୍ବର 1 ହେଇ ରହିଥିଲେ, ସେଭଳି ଭାବେ ଏକଦିବସୀୟ ମଧ୍ୟ ଆମେ ସେ ନ୍ୟୁଜିଲାଣ୍ଡ ହଉ କିଛି ପରିବର୍ତ୍ତନ କରିଛନ୍ତି ସୌରଭ ଗାଙ୍ଗୁଲି। କିନ୍ତୁ ସୁଶାନ୍ତ, ଯୋଉ ନୂଆ କିଛି କରିବି ବୋଲି ଲେଖିଛନ୍ତି କ'ଣ, ଏ ସସ୍ପେନ୍ସ କ'ଣ, କ'ଣ କରିବା ପାଇଁ ଯାଉଛନ୍ତି, କିଛି ଚର୍ଚ୍ଚା ହେଉଛି କି ନାହିଁ? ଦେଖନ୍ତୁ ପୂର୍ବରୁ ଆପଣ ଜାଣିଥିବେ ଯେତେବେଳେ ବି ମାନେ ପୂର୍ବରୁ ମଧ୍ୟ ଆଲୋଚନା ହଉଥିଲା ରାଜନୈତିକ କ୍ୟାରିୟରକୁ ନେଇ, ତାଙ୍କର ରାଜନୀତିରେ ଗାଙ୍ଗୁଲି ପାଦ ଥାପିବାକୁ ଯାଉଛନ୍ତି ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ମାତ୍ର ସେ ଏକଦା ମଧ୍ୟ ଏହାକୁ ଖଣ୍ଡନ କରିଥିଲେ। ଆପଣ ଦେଖନ୍ତୁ ସେ ଯୋଉ ତାଙ୍କ ଲେଖିଛନ୍ତି, ସେ ଯୋଉ ଟ୍ୱିଟ୍ଟା ଯୋଉଟା ଲେଖିଛନ୍ତି, ସେ ଅବସର ନେଉଛନ୍ତି ବୋଲି ବିସିସିଆଇ ଯୋଉ ପ୍ରେସିଡେଣ୍ଟ ପଦବୀ ଛାଡୁଛନ୍ତି ଏବଂ ନୂଆ କିଛି ଗୋଟେ କରିବାକୁ ଯାଉଛନ୍ତି। ମାତ୍ର ସେ କୌଣସି କ'ଣ କରିବେ ସେ ବିଷୟରେ କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି ଏବଂ କୌଣସି ଗଣମାଧ୍ୟମ ସାମ୍ନାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁଁ ଖୋଲି ସେ ବିଷୟରେ କିଛି କହିନାହାନ୍ତି। ତେଣୁ ନିହାତି ଭାବେ ଆମେ ଗୋଟେ ଏଇଟା ଗୋଟେ ସସ୍ପେନ୍ସ ରହିଛି ଏବଂ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବୋଲି ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ। ନିହାତି ଭାବେ ଆମେ ବର୍ତ୍ତମାନ ଯୋଉଟା ଦେଖୁଛୁ କ୍ରିକେଟର ଭାବରେ ଏବଂ ତା ସହିତ ଅଧିନାୟକ ଭାବରେ ଏବଂ ବିସିସିଆଇ ପ୍ରେସିଡେଣ୍ଟ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି ଏବଂ ଅନେକ ସପୋର୍ଟ ତାଙ୍କୁ ମିଳିଛି, ତେବେ ତାଙ୍କର ଯୋଉ ନୂଆ କ୍ୟାରିୟର ସେଥିପାଇଁ ସେ ମଧ୍ୟ ତାଙ୍କୁ ତାଙ୍କର ଯୋଉ ଫ୍ୟାନ୍ ମାନେ ଏବଂ ତାଙ୍କର ପ୍ରଶଂସକ ମାନେ ଯୋଉଭଳି ଭାବେ ତାଙ୍କୁ ଏଇସବୁ କାର୍ଯ୍ୟରେ ସପୋର୍ଟ କରୁଥିଲେ, ଯେ ତାଙ୍କର ଗାଙ୍ଗୁଲି ଯୋଉ ନୂଆ କ୍ୟାରିୟର କ'ଣ ଷ୍ଟାର୍ଟ କରିବାକୁ ଯାଉଛନ୍ତି ତାଙ୍କୁ ମଧ୍ୟ ଏଇଭଳି ଭାବେ ସପୋର୍ଟ କରିବେ ବୋଲି ଆମେ ମଧ୍ୟ ଆଶା କରୁଛୁ। ଧନ୍ୟବାଦ ସୁଶାନ୍ତ, ଦେଖିଲେ ଆମ ପ୍ରତିନିଧି ସୁଶାନ୍ତ ସାହୁ। ତେବେ ବେଙ୍ଗଲ ଟାଇଗର ଯାହାକୁ କୁହାଯାଏ ଏବଂ ଯିଏ ଦାଦା ହିସାବରେ ମଧ୍ୟ ବେଶ୍ କ୍ରିକେଟ ଜଗତରେ ଜଣାଶୁଣା ସୌରଭ ଗାଙ୍ଗୁଲି, ଯିଏ ରହିଥିଲେ
बीसीसीआई अध्यक्ष रही थे तेज तापूर्व जड़े खिलाड़ी जड़े अधिनायक और जड़े दक्ष अध्यक्ष भाव से दायित्व तुलाई अनेक किसी पर इंडियन क्रिकेट टीम भितर जी आम कह तेणु निहती से बर्तमान अध्यक्ष पदर इस्तफा दे किसी नुआ करने को चाहिए नुआ करने जाए फैन मान समर्थन आवश्यकता विशेष से कामना करे कौन करने चाहते गांगुली से नहीं तो कौन प्रकार स्पष्टता आसी पारे कि गांगुली इस्तफा देवानी जातीय गणमाध्यम चर्चा बेस जोर धरती।